ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ଆପଣଙ୍କ ଜୀବନର ସଫଳତା ନିଜର ଭାବନା ଏବଂ ପ୍ରୟାସ ଉପରେ ନିର୍ଭର କରେ। ଯେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ, ସେ ପର୍ଯ୍ୟନ୍ତ ସଫଳତା ଆପଣଙ୍କ ପାଖକୁ ଆସିବ। ସେହିପରି ସକାରାତ୍ମକ ଚିନ୍ତା କରନ୍ତୁ, ନିଜ ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ ଏବଂ ଦୃଢ଼ ବିଶ୍ୱାସ ସହିତ ଆଗକୁ ବଢ଼ି ଚାଲନ୍ତୁ। ଆପଣ ସଫଳତା ନିଶ୍ଚୟ ପାଇବେ। ଆଜିର ପଞ୍ଚାଙ୍ଗ: 30 ନଭେମ୍ବର 2024, ଦିନ ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଦିବା 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା। ଆଜିର ସୂର୍ଯ୍ୟୋଦୟ ପୁରୀକୁ ପ୍ରାତଃ 6 ଘଣ୍ଟା 3 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍। ଆଜି ବିଛା ରାଶିର ଚନ୍ଦ୍ର ପ୍ରବେଶ, ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତବାର ଏବଂ ଘାତଚନ୍ଦ୍ର ନାସ୍ତି। ଆଜିର ଶୁଭବେଳା ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଣ୍ଟା 27 ମିନିଟ୍ରୁ 5 ଘଣ୍ଟା 15 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11 ଘଣ୍ଟା 12 ମିନିଟ୍ ଠାରୁ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷିଦ୍ଧ ଖାଦ୍ୟ: ତୈଳଯୁକ୍ତ ଏବଂ ଆମିଷଯୁକ୍ତ ଖାଦ୍ୟ ନିଷିଦ୍ଧ। ତେବେ ଜାଣିନେବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ ଏବଂ ଧୀରେ ଧୀରେ ସଫଳତା ଆଣିବାର ଦିନ ରହିବ। ଆପଣ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ସେହି ଯାତ୍ରାରେ ଏକ ଶାନ୍ତ ଏବଂ ସମାଧାନପୂର୍ଣ୍ଣ ଦିନ ଅନୁଭବ କରିବେ। ଆପଣଙ୍କ ସମ୍ପର୍କ ଓ ପ୍ରକୃତିରେ ନୂତନ ପରିବର୍ତ୍ତନ ଆସିପାରେ, ଯାହା ସଫଳତା ପ୍ରଦାନ କରିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ବିକଳ୍ପ ଓ ଦୃଢ଼ ପରିବର୍ତ୍ତନ ଦେଖାଯିବ। କିଛି ଦୁର୍ଗମ କାର୍ଯ୍ୟ ଆପଣଙ୍କୁ ଆକର୍ଷଣ କରିପାରେ, ଯାହା ସଫଳତା ଓ ଅଧିକ ସଫଳ ଫଳ ଆଣିବ। ଯଦି କୌଣସି ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ପ୍ରୟାସ କରୁଛନ୍ତି, ତେବେ ଫଳକାରୀ ସୂତ୍ର ଦେଖିବେ। ଏହାର ସଫଳତା ପାଇଁ କିଛି ସମୟ ଆବଶ୍ୟକ, କିନ୍ତୁ ଆପଣଙ୍କର ଶ୍ରମର ପରିଣାମ ସହିତ ଏହା ସଫଳ ହେବ। ପରିବାରରେ ଆପଣଙ୍କୁ ସମ୍ମାନ ଏବଂ ସ୍ଥିତିରେ ଉନ୍ନତି ଦେଖାଯିବ। କିଛି ସମୟରେ ଆପଣ ନିଜ ପରିବାରଜନଙ୍କ ସହ ସାଧାରଣ ବିବାଦକୁ ସମାଧାନ କରିପାରିବେ, ଯାହା ଆପଣଙ୍କ ପାଇଁ ନୂତନ ସମ୍ପର୍କ ଏବଂ ଉତ୍ସାହକୁ ଆଣିବ। ଜୀବନସାଥୀଙ୍କ ସହ ଅଧିକ ସମୟ ବିତାଇବେ, ଯାହା ସାର୍ଥକ ସମ୍ପର୍କକୁ ପ୍ରସ୍ତୁତ କରିବ। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିତି ସ୍ଥିର ରହିବ। ଯଦି ଆପଣ ଅନ୍ୟାନ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି ଚାହୁଁଛନ୍ତି, ତେବେ ଏହା ସଫଳ ହେବ, କିନ୍ତୁ ଏହା ପାଇଁ କିଛି ସମୟ ଦରକାର। ଆପଣ ନୂତନ ବିନିଯୋଗ କିମ୍ବା ଧନ ଆମଦାନୀ ସମ୍ପର୍କରେ କୌଣସି ସଫଳ ଅବସର ପାଇଁ ସମୟ ଦେଖିବେ। ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କ ଗମ୍ଭୀରତା ଆପଣଙ୍କୁ ସୁସ୍ଥ ରଖିବ। କିଛି ଛୋଟ ଅସୁବିଧା ସମ୍ଭବ, କିନ୍ତୁ ଅତି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ନିଜ ଦୈନିକ ଆହାର ଓ ବ୍ୟାୟାମକୁ ପ୍ରାଥମିକତା ଦିଅନ୍ତୁ, ଯାହା ଆପଣଙ୍କ ଶରୀରକୁ ସକ୍ରିୟ ଏବଂ ସୁସ୍ଥ ରଖିବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା ହେଲା 9, ଶୁଭ ରଙ୍ଗ ହେଲା ହଳଦୀ।